ବାନ୍ଦର ଉପକୂଳ ଦାଦନ ଯନ୍ତ୍ରଣାରେ ଜର୍ଜରିତ ସାରା ଓଡ଼ିଶା। 24 ବର୍ଷର ସ୍ଥିର ସରକାର ପାରଗତାର ପ୍ରମାଣ। ଦକ୍ଷିଣ ଆଫ୍ରିକାରୁ ସବୁ ହୋଇ ଫେରିଲେ କେନ୍ଦ୍ରାପଡ଼ା ଆଳିର ଯୁବକ। କେନ୍ଦ୍ରାପଡ଼ା ଜିଲ୍ଲାରୁ ରାଜ୍ୟର ଦୁଇ ଦୁଇ ଜଣ ଟାଣୁଆ କ୍ୟାବିନେଟ୍ ମନ୍ତ୍ରୀ କ'ଣ କରୁଛନ୍ତି ବାକ୍ୟବୀର ପ୍ରତାପ ଦେବ ଓ ତନୁ ସବ୍ୟସାଚୀ। କେନ୍ଦ୍ରାପଡ଼ା ଆଳି ଥାନା ଅଧୀନ ମାନପୁର ଗାଁରେ ଶୋକର ଛାୟା। ପରିବାର ପୋଷିବାକୁ ସାତ ମାସ ତଳେ ସୁଦୂର ଦକ୍ଷିଣ ଆଫ୍ରିକା ଯାଇଥିଲେ ଦିବାକର ଜେନା, କିନ୍ତୁ ଫେରିଲେ ସବୁ ହୋଇ। ଡିସେମ୍ବର 15ରେ ଘର ଲୋକଙ୍କ ସହ କଥା ହୋଇଥିଲେ, କିନ୍ତୁ ପରଦିନ ସକାଳେ ଆସିଲା ଦିବାକରଙ୍କ ମୃତ୍ୟୁ ଖବର। ପ୍ରଶାସନକୁ ବାରମ୍ବାର ଗୁହାରି ପରେ ଦୀର୍ଘ 24 ଦିନ ପରେ ଆସି ପହଞ୍ଚିଲା ମୃତଦେହ। ଦିବାକରଙ୍କ ଶରୀରରେ ଅଛି କ୍ଷତ ଚିହ୍ନ। ତାଙ୍କୁ ନିର୍ଯାତନା ଦିଆଯାଉଥିବା ପୂର୍ବରୁ ଘର ଲୋକଙ୍କୁ କହିଥିଲେ ଦିବାକର। କମ୍ପାନୀ ପାସପୋର୍ଟ ବି ଛଡ଼ାଇ ରଖିଥିବା କହିଥିଲେ। ଦିବାକରଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରୁଛନ୍ତି ପରିଜନ। ଡିସେମ୍ବର 15ରେ ମୁଁ କଥା ହେଇଛି। 16 ତାରିଖ ଦିନ ଘରୁ ଫୋନ ଯାଉଛି, ତୋ ଭାଇର ନମ୍ବର ଆଉ ଲାଗୁନି। ଫେରେ ଭିଡିଓ କଲ୍ କରି ମୁଁ କଥା ହେଇଛି, ମୋ ଭାଇ ସୁସ୍ଥ ଦେଖିଛି। ମୁଁ କେମିତି ବିଶ୍ୱାସ କରିବି? 16 ତାରିଖ ଦିନ କହିଲେ ନର୍ମାଲି ମରଣ ମରିଛି ବୋଲି କେବେ ମୁଁ ବିଶ୍ୱାସ କରିପାରିବି? ସେ ସେଠି ରହିବାକୁ ଚାହୁଁନଥିଲା, ବହୁତ ଟର୍ଚର ଭିତରେ ରଖିଥିଲେ, ଖାଇବା ପିଇବା ସବୁ ଅସୁବିଧାରେ ହୋଇଥିଲେ। ସେଇଟା ଆମେ ସରକାରକୁ ଆମେ ରିକ୍ୱେଷ୍ଟ କରିବାରୁ ସରକାର ଚେଷ୍ଟା କରିକି ଆମ ପାଖକୁ ଡେଡ଼୍ ବଡି ମାସେ ପରେ ଆଣିଛି। ଏବେ ଆମେ ନ୍ୟାୟ ଚାହୁଁଛୁ, ମୋ ଭାଇ କେମିତି ମଲା ଆମ ପ୍ରୁଫ ଦରକାର। ମୃତ ଦାଦନ ଶ୍ରମିକ ଦିବାକରଙ୍କ ଘର ଥିବା କେନ୍ଦ୍ରାପଡ଼ାର ଏ ଅଞ୍ଚଳ ରାଜ୍ୟର ଶିଳ୍ପ ମନ୍ତ୍ରୀ ପ୍ରତାପ ଦେବଙ୍କ ନିର୍ବାଚନୀ କ୍ଷେତ୍ର। କଥା କଥାରେ ବିରୋଧୀଙ୍କୁ ଟାର୍ଗେଟ୍ କରୁଥିବା, ନିଜ ସରକାରର ବିକାଶର ଡିଣ୍ଡିମ ପିଟୁଥିବା ବାକ୍ୟ ବୀର ପ୍ରତାପ ଦେବ ନିଜ ଅଞ୍ଚଳର ଯୁବକଙ୍କ ଦାଦନ ଦୁର୍ଦ୍ଦଶା ଓ ଅକାଳ ମୃତ୍ୟୁରେ କାହିଁକି ଚୁପ୍? ଆସନ୍ତୁ ଶୁଣିବା ରାଜ୍ୟରେ ଶିଳ୍ପାୟନ ନିଯୁକ୍ତି ସୃଷ୍ଟିକୁ ନେଇ କେମିତି ବଡ଼ ବଡ଼ କଥା କହିଥିଲେ ଶିଳ୍ପମନ୍ତ୍ରୀ। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ମାନେ ନିର୍ଭର ପ୍ରତିଶୋଧ ଦେଇପାରିବି ଏବଂ ଦୃଢ଼ତା ସହିତ କହିପାରିବି, ଆଗାମୀ 10 ବର୍ଷ ଭିତରେ ଓଡ଼ିଶାରେ ଏ ସ୍ଥିତି ନଥିବ। ବହୁତ ଆଗେଇ ଥିବା ଆମେ, ବହୁତ ଶିଳ୍ପାୟନ ଆସିବ, ଆଉ ବହୁତ ସୁଯୋଗ ସୃଷ୍ଟି ହେବ, ଚାକିରି ମଧ୍ୟ ସୃଷ୍ଟି ହେବ ଏବଂ ଆତ୍ମନିଯୁକ୍ତି ମଧ୍ୟ ସୃଷ୍ଟି ହେବ ଏବଂ ଆମର ଆତ୍ମନିର୍ଭରତା ବଢ଼ିବ। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ମାନେ ନିର୍ଭର ପ୍ରତିଶୋଧ ଦେଇପାରିବି ଏବଂ ଦୃଢ଼ତା ସହିତ କହିପାରିବି, ଆଗାମୀ 10 ବର୍ଷ ଭିତରେ ଓଡ଼ିଶାରେ ଏ ସ୍ଥିତି ନଥିବ। ବହୁତ ଆଗେଇ ଥିବା ଆମେ, ବହୁତ ଶିଳ୍ପାୟନ ଆସିବ, ଆଉ ବହୁତ ସୁଯୋଗ ସୃଷ୍ଟି ହେବ, ଚାକିରି ମଧ୍ୟ ସୃଷ୍ଟି ହେବ ଏବଂ ଆତ୍ମନିଯୁକ୍ତି ମଧ୍ୟ ସୃଷ୍ଟି ହେବ ଏବଂ ଆମର ଆତ୍ମନିର୍ଭରତା ବଢ଼ିବ। ଗୋଟିଏ ପଟେ ଶିଳ୍ପ ମନ୍ତ୍ରୀଙ୍କ ବାହାସ୍ଫୋଟ, ଅନ୍ୟପଟେ ଦିବାକରଙ୍କ ଭଳି ଯୁବକଙ୍କ ଅକାଳ ମୃତ୍ୟୁ। କେବଳ ପ୍ରତାପ ଦେବଙ୍କ ନିର୍ବାଚନ ମଣ୍ଡଳୀ ଆଳି ନୁହେଁ, ପୁରା କେନ୍ଦ୍ରାପଡ଼ା ଜିଲ୍ଲାରେ ଦାଦନ ସମସ୍ୟା ଉତ୍କଟ। ଜିଲ୍ଲାର ମୋଟ ଜନସଂଖ୍ୟା ପ୍ରାୟ 70 ଲକ୍ଷ ହୋଇଥିବା ବେଳେ ସେଥିରୁ ପ୍ରାୟ 10 ଲକ୍ଷ ଲୋକ ବାହାରେ ଦାଦନ ଖଟୁଛନ୍ତି। ବିଜେଡି ସରକାର 24 ବର୍ଷ ଭିତରେ କେବଳ ରାସ୍ତାଘାଟକୁ ଛାଡ଼ିଦେଲେ ଜିଲ୍ଲାରେ ବିକାଶ କହିଲେ ଶୂନ। ଚାଷ ଜମିକୁ ଜଳସେଚନ ନାହିଁ, ଶିକ୍ଷା ପର୍ଯ୍ୟଟନ ଓ ଆର୍ଥିକ ଉନ୍ନତି କ୍ଷେତ୍ରରେ କେନ୍ଦ୍ରାପଡ଼ା ତଳଆଡ଼ୁ ପ୍ରଥମ। କେନ୍ଦ୍ରାପଡ଼ାର ଏ ଅବସ୍ଥା ସେତେବେଳେ ଯେତେବେଳେ ଜିଲ୍ଲାରୁ ଏବେ ଅଛନ୍ତି ରାଜ୍ୟର ଦୁଇ ଦୁଇ ଜଣ କ୍ୟାବିନେଟ୍ ମନ୍ତ୍ରୀ। ପ୍ରତାପ ଦେବଙ୍କ ଭଳି ବିଜେଡିର ଆଉ ଜଣେ ଟାଣୁଆ ନେତା ଅତନୁ ସବ୍ୟସାଚୀ ବି ନବୀନଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଅଛନ୍ତି। ଏମାନେ କେଉଁ କାମକୁ ବୋଲି ପ୍ରଶ୍ନ କରୁଛନ୍ତି କେନ୍ଦ୍ରାପଡ଼ାବାସୀ। ମୋର ପଇସା ଦରକାର ନାହିଁ, ସେ 20 ଥର ଯାଇଛି, 20 ଥର ଭିତରେ ଶୁଣିଲାନି, ନ ଶୁଣିବା ଭିତରେ ଏଇ ଡେଟ୍ ବଡି ହେଲା ପୁଅର। ମଲା ହେଲେ ସେ ମାରି ଦିଆହେଇଛି, ତାର ଦାଗ ସବୁ ଅଛି, ମାରି ଦିଆହେଇଛି, ଆମେ ଦେଖିନୁ। ସେ ତାଙ୍କର ସେଠି କହିଲା ମୁଁ ଘରକୁ ଯିବି, ପଇସା ପତ୍ର ଦିଅ, ସେ ଦେଲେନି, ଡାକ୍ତର କହିଛି ମାରିଦେଇଛିନି। ଆଉ ଆମେ ଚାହୁଁଛୁ ଉଚିତ ବିଚାର ହଉ, ସେ ବାରିକୁ ଧରାଯାଉ। ଯଦି ଆମର ଏଠି ଇଣ୍ଡଷ୍ଟ୍ରି ଥାଆନ୍ତା, ଚାକିରି ସୁବିଧା ଥାଆନ୍ତା, ଏମାନେ କାହିଁ ଯାଇଥାନ୍ତା? ସ୍ୱାସ୍ଥ୍ୟ ଚିକିତ୍ସା ଅବସ୍ଥା ଭଲ ନାହିଁ, ସେମାନେ ଯାଉଛନ୍ତି, ଖାଦ୍ୟପେୟ ଅବସ୍ଥା ଭଲ ନାହିଁ, କିନ୍ତୁ ବାଧ୍ୟ ହେଇକିରି ପେଟ ଚାଖଣ୍ଡ ପାଇଁ, ବାପା ମାଆଙ୍କ ପାଇଁ ଗରିବ ପିଲାମାନେ ବାହାରେ ପଡ଼ୁଛନ୍ତି। ତେଣୁ ଇଏ ସମସ୍ୟା ସମାଧାନର ଏକମାତ୍ର ବାଟ ହେଉଛି ସରକାରଙ୍କ ହାତରେ ଅଛି, ଯଦି ସମସ୍ତଙ୍କୁ କର୍ମସଂସ୍ଥାନ ଯୋଗାଇ ଦେବେ ତାହେଲେ ଲୋକ ବାହାରକୁ ଯାଆନ୍ତେନି। ପ୍ରତାପ ଦେବ ତ ମୂଳରୁ ଫେଲିଅର, ଶକ୍ତିବିହୀନ ମନ୍ତ୍ରୀ, ଶକ୍ତିମନ୍ତ୍ରୀ ସିଏ। କେନ୍ଦ୍ରାପଡ଼ା ଆଳିର ଦିବାକରଙ୍କ ଭଳି ଦୁର୍ଦ୍ଦଶା ଭୋଗିଛନ୍ତି ନବରଙ୍ଗପୁରର ବଳିଜାନୀ। ପରିବାର ପାଇଁ 20 ଦିନ ତଳେ ଦାଦନ ଖଟିବାକୁ ଯାଇଥିବା ଝରିଗାଁ ବ୍ଲକ ଚିକିଲି ଗାଁର ବଳିଙ୍କର ମୃତ୍ୟୁ ଖବର ପହଞ୍ଚିବା ପରେ ଗାଁରେ ଶୋକର ଛାୟା। ଦିନ ପ୍ରତିଦିନ ରାଜ୍ୟର ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସୁଛି ଓଡ଼ିଆ ଦାଦନଙ୍କ ଦୁର୍ଦ୍ଦଶାର କାହାଣୀ। ପ୍ରଶ୍ନ ହେଲା, 24 ବର୍ଷର ସ୍ଥିର ଶାସନ ପରେ ବି କାହିଁକି ଦାଦନ ଖଟୁଛନ୍ତି ଓଡ଼ିଆ? ରାଜ୍ୟରେ ଅପାର ସମ୍ଭାବନା ସତ୍ତ୍ୱେ
କାହିଁକି ସୃଷ୍ଟି ହେଉନାହିଁ ନିଯୁକ୍ତି, ଇଏ ବିଜେଡି ସରକାର ଅପାରଗତାର ପ୍ରମାଣ ନୁହେଁ କି? କେନ୍ଦ୍ରାପଡ଼ାରୁ ବିପ୍ରସାଦ ମହାନ୍ତି ଓ ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।